तो जदि आप इच्छा हे सीढ़ी बाटे आसाप आसपर आराम से मात्र अच्छे 999 सीढ़ी बर्तमान मु ब्रह्मपुर बाहर की माँ तारातारिणी मंदिर आड़ को जाऊँ तो ब्रह्मपुर माँ को मंदिर डिस्टेंस अच्छे 30 किलोमीटर बहुत सारा राउट अच्छे माँ को मंदिर को जीवापाई तो आप जो लोकेशन अच्छा से जीपीएस मारे शॉर्टेस्ट राउट आसिक पहुँच पारे रेलवे क्रॉसिंग अच्छे गेट पड़े बर्तमान ओके ये गोटे सुंदर मंदिर अच्छी नीलकंठेश्वर मंदिर से तारातारिणी किसी बाट पूर्व आसिक पहुँचल तारातारिणी छक तो यू तारातारिणी अच्छे 3 किलोमीटर ओके बहुत सुंदर गेट गोटे आप जीपीएस मारिदेवे आराम से आसिक मंदिर पाखे पहुँची जी ना बोर्ड सब मराई किसी रास्ता पायापाई कि असुविधा हेनी प्रांत सुविधा केन्द्र यहाँ अच्छी तारातारिणी पथर प्रांत सुविधा केन्द्र स्नाक्स व्यवस्था रोच टॉयलेट बाथरूम व्यवस्था रोचे भल गोटे देखा लेफ्ट साइड रे से पहाड़ ऊपर अच्छे माँ तारातारिणी पीठ ओके सीधा सामने आपड़ जब पलैबे सीढ़ी रास्ता आसब तापर जो बस अच्छी तारातारिणी मंदिर तरफ गोटे बस चलाऊँ सेपटे अच्छी ए सैड्रे अच्छी रोपवे को रास्ता तो मुझे रोपवे रे जी तो ए सैड को चलती बहुत सारा माकड़ अच्छा कौन उठुन भी समस्त निज निज फैमिली धरिकी बस ओके मुसिक पहुँचली एपट अच्छे रोपवे ओके तो साइड्रे अच्छे बाइक स्टैंड पर नौ 10 टा लेखे नॉर्मल टिकट अच्छे 53 चिल्ड्रेन्स बिलो 110 सेंटीमीटर 31 रुपीज अच्छे ओके ऑनलाइन टिकट जीएसटी लगुच 3 टा से 53 टा टेजी एट वेटिंग जो भिड़ थी अधिक रूपे तो वेटिंग लाइन अच्छे से साइड रे तो पूरा फांका अच्छी ओके एट गोटे घंटी रखी एंट्री ଏଇଟା ବହୁତ ଯିବା ଆସିବା ପାଇଁ ହଜେଇବେନି सब कम हो सब नुआ नुआ कम लास्ट टाइम गुटा किसी नाला ओके जो आप सीढ़ी बाटे आसवे तो ये सीढ़ी अच्छी तो जदि आप इच्छा हे सीढ़ी बाटे आसपा आसपर आराम से मात्र अच्छे 999 सीढ़ी सेमती किसी बेसी नुह आराम से पल आसवे कोकोनट पूजा नड़िया पूजा करा जाए मैंने नड़िया आपने इठे आसिक फटेबे मंदिर भितर नड़िया एलाउ नहीं
ଦୀପ ନଡ଼ିଆ ଏଇଠି ଲଗାହେଉଛି। ତାପରେ ଜୋତା ଷ୍ଟାଣ୍ଡ, ଜୋତା, ଛତା, ମୋବାଇଲ ସବୁ କିଛି ରଖୁଛନ୍ତି ଏଠି। କ୍ୟାମେରା, କ୍ୟାମେରା ଭିତରେ ଆଲାଉ ନାହିଁ। ସେଇଟା ଗୋଟେ ଭ୍ୟୁ ପଏଣ୍ଟ ବନାହେଇଛି ମନ୍ଦିର ଠିକ୍ ଫ୍ରଣ୍ଟରେ। ଏବେ ବି କାମ ଚାଲିଛି, କାମ ଏଠି 3 ବର୍ଷ ଖଣ୍ଡେ ହେଲାଣି ବୋଧେ, କୋରୋନା ପାଇଁ ବନ୍ଦ ଥିବ କିନ୍ତୁ କୋଭିଡ଼ର 1 ବର୍ଷ ପୂର୍ବରୁ ଏଠି କାମ ଷ୍ଟାର୍ଟ ହେଲାଣି। କାମ ସରିନି, ଏଠି ସବୁ ଭାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ଓକେ, ଏଠୁ ବେଟର ଭ୍ୟୁ ମିଳିବ ନିଶ୍ଚୟ। ତ ଦେଖିପାରୁଥିବେ ଏଠି ଯେଉଁ ପାହାଡ଼ ପାଖ ଦେଇକି ଋଷିକୁଲ୍ୟା ନଦୀ ବୋହିଯାଇଛି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଆଡ଼କୁ। ହୋପ୍ କି ଆପଣଙ୍କୁ ଯେତେ ସାରା ଡ୍ରୋନ୍ ସଟ୍ ଆପଣ ସବୁ ଦେଖିଲେ ସବୁ ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଛି ତ ବର୍ତ୍ତମାନ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତ ଏଠି ଯେଉଁ ମାଆଙ୍କର ମନ୍ଦିର ଅଛି, ମା ତାରାତାରିଣୀଙ୍କର ଯେଉଁ ମନ୍ଦିର ଅଛି ସେଇଟା ଅଛି କୁମାରୀ ପର୍ବତ ଉପରେ, ଆଉ ଯେଉଁଟା ଆସୁଛି ଗଞ୍ଜାମର ପୁରୁଷୋତ୍ତମପୁରରେ। ତ ଆପଣମାନେ ତ ଜାଣିଥିବେ ଏଠି ଯେଉଁ ମା ତାରାତାରିଣୀଙ୍କର ମନ୍ଦିର ଅଛି ବା ପୀଠ ଅଛି, ଏଇଟା ଗୋଟେ ଶକ୍ତିପୀଠ। ତ ସମ୍ପୂର୍ଣ୍ଣ ଭାରତରେ ପାଖାପାଖି 52ଟା ଶକ୍ତିପୀଠ ଅଛି, ଆଉ ତା ଭିତରୁ ଟୋଟାଲ 4ଟା ଅଛି ଆଦି ଶକ୍ତିପୀଠ। ଆଉ ସୌଭାଗ୍ୟବଶତଃ ଓଡ଼ିଶାରେ 2ଟି ଆଦି ଶକ୍ତିପୀଠ ଅଛି, ପୁରୀରେ ଅଛନ୍ତି ମା ବିମଳା, ଆଉ ଗଞ୍ଜାମରେ ଏଠି ଅଛନ୍ତି ମା ତାରାତାରିଣୀ। ତ ଏଇ 2ଟା ଆଦି ଶକ୍ତିପୀଠକୁ ଛାଡ଼ିକି ଆସାମରେ ଅଛନ୍ତି ମା କାମାକ୍ଷା, ଆଉ ୱେଷ୍ଟବେଙ୍ଗଲରେ ଅଛନ୍ତି ମା ଦକ୍ଷିଣେଶ୍ୱର କାଳୀ। ତ ଆପଣ ଜାଣିଥିବେ ଦକ୍ଷ ରାଜାଙ୍କ ଯଜ୍ଞରେ ମା ସତୀ ଝାସ ଦେଇକି ଆତ୍ମାହୁତି ଦେଇଥିଲେ, ଆଉ ଯାହା ଶୁଣିଲା ପରେ ମହାଦେବ ସତୀଙ୍କ ମର ଶରୀରକୁ ଧରିକି ତାଣ୍ଡବ ନୃତ୍ୟ ଷ୍ଟାର୍ଟ କରିଦେଇଥିଲେ। ତ ଯାହାଫଳରେ ସାରା ବିଶ୍ୱ ଧ୍ୱଂସ ହୋଇଯିବା ଉପରେ ଥିଲା। ତ ସେହି ସମୟରେ ଭଗବାନ ବିଷ୍ଣୁ
ଆଉ ସତୀଙ୍କ ଦେହକୁ ସୁଦର୍ଶନ ଚକ୍ର ମାରିଥିଲେ। ତ ସେ ଯେଉଁ ସତୀଙ୍କର ଭିନ୍ନ ଭିନ୍ନ ଅଂଶ ଯେଉଁ ଯେଉଁ ଜାଗାରେ ପଡ଼ିଛି ସେଇ ସେଇ ସ୍ଥାନରେ ଗୋଟେ ଗୋଟେ ଶକ୍ତିପୀଠ ଅଛି। ତ ଏଇ ଯେଉଁ ପର୍ଟିକୁଲାର ମା ତାରାତାରିଣୀଙ୍କ ପୀଠରେ ମା ସତୀଙ୍କର ସ୍ତନ୍ୟ ଅଂଶ ଆସିକି ପଡ଼ିଥିଲା, ତ ସେଥିପାଇଁ ମା ତାରାତାରିଣୀଙ୍କ ପୀଠ ସ୍ତନ୍ୟ ପୀଠ ନାମରେ ପୂଜା ପାଇଥାଏ। ପୂର୍ବରୁ ଏଇଠି ନଡ଼ିଆ ବଢ଼ା ହେଉଥିଲା, ଏବେ ଆଉ ନଡ଼ିଆ ଏଠି ବଢ଼ାଉନି। ସାମ୍ନାରେ ଗୋଟେ ମନ୍ଦିର ବନାଇଛି ସେପାରେଟ କରିକି ଯେଉଁଠି ନଡ଼ିଆ ବଢ଼ା ହେଉଛି। ଓକେ, ମନ୍ଦିର ଭିତରକୁ ଆପଣ କ୍ୟାମେରା ନେଇପାରିବେନି। ଓକେ, ଏଠି ଅଛି ଶ୍ରୀ ନାରାୟଣଙ୍କ ମନ୍ଦିର। ମାଙ୍କଡ଼ ଭିତରେ ପ୍ରବଳ ଅଛନ୍ତି, ଭୋଗ ଛଡ଼ାଇ ନେଉଛନ୍ତି ଲୋକଙ୍କଠୁ। ମାଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ। ସେ ଆଜି ମୋ ଲଞ୍ଚ ହେଇନଥିଲା, ମୋତେ ଆଜି ଫ୍ରି ପ୍ରସାଦ ମିଳିଗଲା। ବଢ଼ିଆ ଖାଇବା ହେଇଥିଲା, ପ୍ରସାଦ ମାନେ ବହୁତ ସୁନ୍ଦର, ତରକାରୀ ଡାଲି କାନିକା ଖଟା କ୍ଷୀରି, ପେଟ ପୁରା ହେଇଗଲା। ମନ୍ଦିର ଦେଖନ୍ତୁ, ଏପଟେ ସବୁ ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ଏପଟେ ଅଛନ୍ତି ନରସିଂହ। ଏ ସାଇଡ୍ ଗେଟ୍ ଖୋଲା ଅଛି, ମୁଁ ପତ୍ରଟା କେଉଁଠି ଫିଙ୍ଗିବି ଖୋଜୁଥିଲି। ଏପଟେ ଫୋର୍ ହ୍ୱିଲର୍ ପାର୍କିଂ ଅଛି, ଗୋଟେ ବଡ଼ ଷ୍ଟ୍ରକ୍ଚର୍ କ'ଣ ତିଆରି ଚାଲିଛି। ଫ୍ରଣ୍ଟ ଆପଣ ଡ୍ରୋନ୍ ସଟ୍ରେ ଦେଖୁଥିବେ, ଘର ଘର ଅଛି। ଆକ୍ଚୁଆଲି ଏଇଟା ଗୋଟେ ଗେଷ୍ଟ ହାଉସ୍ କୁହନ୍ତୁ କିମ୍ବା ରୁମ୍ ବ୍ୟବସ୍ଥା କରାହେଉଛି ଆଉ, ସିମ୍ପଲ୍ ଲାଙ୍ଗୁଏଜ୍ରେ କହିଲେ ଲୋକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ। ଦେଖୁଛନ୍ତି ତ ତଳକୁ ଅଛି, ତିନିଟା ଫ୍ଲୋର୍ ଅଛି, ଯାତ୍ରୀ ନିବାସ ଆପଣ କହିପାରିବେ। ପାହାଡ଼ଟାକୁ ଗୋଟେ ସାଇଡ଼୍କୁ କାଟିକି ତାକୁ କରିଦେଇଛି, ଆଉ ସେପଟେ ବି ମୋତେ ଲାଗୁଛି ସେମ୍ ଡିଜାଇନ୍ରେ ଗୋଟେ ବନା ହେବ। ତ ଠିକ୍ ଅଛି, ଏଇ ସାଇଡ଼୍ରେ ତ ଅଛି ଆମର ରୋପ୍ ୱେ, ତ ମୁଁ ଏବେ ଏଠୁ ବାହାରୁଛି। ହୋପ୍ କି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିଥିବ, ମୁଁ ବହୁତ ଏନ୍ଜୟ କରିଛି। ମୋତେ ସବୁଠୁ ବଢ଼ିଆ ଲାଗିଲା ଆଜିର ଯେଉଁ ପ୍ରସାଦ ଖାଇବାଟା। ଆକ୍ଚୁଲି ମୁଁ ଲଞ୍ଚ କରିବା ପାଇଁ ଟାଇମ୍ ପାଇଲିନି, ଆଉ ପଳେଇ ଆସିଲି, କାରଣ ଫାର୍ଷ୍ଟ ହାଫ୍ରେ ମୁଁ ମୁହୁରୀ କାଳ ଯାଇଥିଲି। ଆସିଲା ପରେ ଏଠି ବନ୍ଦରକୁ ଗଲା ପରେ ମୁଁ ଦେଖିଲି ଯେ ଏଠି ଖାଇବା ମିଳୁଛି, ସେ ବି ଫ୍ରିରେ ଦେଉଥିଲେ ଜଣେକେ। ଜାଗାଟା ତ ଭୟଙ୍କର ଭାବରେ ଡେଭଲପ୍ କରାହେଉଛି ଜାଗାକୁ, ଆଉ ଗୋଟେ ବର୍ଷ କି ଦେଢ଼ ବର୍ଷ ପରେ ଜାଗା ପୁରା ଚେହେରା ଚେଞ୍ଜ ହୋଇଯିବ, ବହୁତ ସୁନ୍ଦର ଜାଗାଟେ ହୋଇଯିବ। ଓଡ଼ିଶାର ବୋଧେ ସବୁଠୁ ଭଲ ଜାଗା ଏଇଟା ହୋଇଯିବ ମୋତେ ଲାଗୁଛି, ଯେମିତି ଡେଭଲପମେଣ୍ଟ ଏଇଠି ହେଉଛି ସବୁ। ତ ଠିକ୍ ଅଛି, ମୁଁ ଏଠୁ ବାହାରୁଛି ବର୍ତ୍ତମାନ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟଙ୍କୁ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ, କମେଣ୍ଟ କରନ୍ତୁ କାଇଣ୍ଡଲି, ସୋ ଦ୍ୟାଟ୍ ମୁଁ ଜାଣିପାରିବି କ'ଣ ଭୁଲ ହେଉଛି ଆଉ କେଉଁ ଜାଗା ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବୁଝୁଛନ୍ତି କି ନାହିଁ। ସୋ ଡୁ କମେଣ୍ଟ କାଇଣ୍ଡଲି, ଆଉ ଯଦି ଆପଣ ଏ ଯାଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।